ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଥିରେ କେତୋଟି ପିଓନ୍ ଏବଂ ଡ୍ରାଇଭର ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତା'ର ଶେଷ ତାରିଖ କ'ଣ ଏବଂ ସେହି ଆପ୍ଲିକେସନ୍ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ଡିଟେଲ୍ସ ଭିଡ଼ିଓରେ ଜାଣିବା। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ଲୋଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁଟା ଆପିଲେଟ୍ ଅଥରିଟିରେ ଭୁବନେଶ୍ୱର ଓ ଓଡ଼ିଶାର ଭୁବନେଶ୍ୱର ଏବଂ ଡିପାର୍ଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇନ୍ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ଏବଂ ଏଥିରେ କେତୋଟି ପୋଷ୍ଟ ରହିଛି ସେମିତି କିଛି ପଦବୀ କିଛି ମେନସନ୍ କରାଯାଇନି, କେତୋଟି ପୋଷ୍ଟ ରହିଛି। ପ୍ରଥମେ ରହିଛି ଡ୍ରାଇଭର ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଦରମା ରହିଛି 8,880। ତାପରେ ରହୁଛି ପିଅନ, ସିଏ ବି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି, ଦରମା ରହିଛି 8,070। ଏଥିରେ କେଉଁଥିରେ କେତୋଟି ପଦବୀ କିଛି ବି ମେନସନ୍ କରାଯାଇନି, ଏବଂ ଯେଉଁ ପଦବୀ ଗୁଡ଼ିକ ରହିଛି ଡ୍ରାଇଭର ପଦବୀ ଗ୍ରୁପ୍ ସିରେ ରହିଛି, ଏବଂ ପିଅନମାନଙ୍କ ପାଇଁ ରହିଛି ଗ୍ରୁପ୍ ଡି ପୋଷ୍ଟ ରହିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୋଲ୍ ଅନୁସାରେ। ଏଥିରେ କେଉଁମାନେ ଆବେଦନ କରିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଏବଂ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି ତ ଜବ୍ ଲୋକେସନ୍ ରହିବ ଆପଣଙ୍କର ଓଡ଼ିଶା। ଆପ୍ଲାଇ ମୋଡ୍ ରହିବ ଅଫ୍ଲାଇନ୍, ଅଫ୍ଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସ୍ରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବି, ଆପଣଙ୍କୁ ଏଥିପାଇଁ କୌଣସି ଆବେଦନ ଚାର୍ଜ ଦେବାକୁ ପଡ଼ିବନି, ଆପ୍ଲିକେସନ୍ ଫି ନୋ ଫି ରହିଛି। ଶେଷ ତାରିଖ ରହିଛି 10/10/2018, ଆବେଦନର ଶେଷ ତାରିଖ ରହିଛି, ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ୱେବସାଇଟ୍ ରହିବ www.oriinvapplet.eauthority.nic.in, ନହେଲେ ଆମେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ। ଡ୍ରାଇଭର ପାଇଁ ଯେଉଁ ରହିଛି ପଦବୀ, ତାଙ୍କର ଯେଉଁ ସିଲେକ୍ସନ୍ ରହିବ, ସ୍କିଲ୍ ଟେଷ୍ଟ ଅନ୍ ଏ ମୋଟର ଭେହିକଲ୍, ଅର୍ଥାତ୍ ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଦେବେ ତା'ର ଭେହିକଲ୍ ଟେଷ୍ଟ ଆପଣଙ୍କୁ କରାଇବେ, ତା ସହିତ ଇଣ୍ଟରଭ୍ୟୁ ରହିବ, ଏବଂ ସେଥିପାଇଁ ଯୋଗ୍ୟତା ରହିଛି ଆପଣ ଦଶମ ଶ୍ରେଣୀ ନିଶ୍ଚିତ ଭାବରେ ପାସ୍ କରିଥିବେ କିମ୍ବା ହାୟର କ୍ୱାଲିଫିକେସନ୍ ଥିଲେ ବି ହେବ, ଏବଂ ତା ସହିତ ଗୋଟେ ଭ୍ୟାଲିଡ୍ ଲାଇସେନ୍ସ ଥିବ ଲାଇଟ୍ ମୋଟର ଭେହିକଲ୍ର, ଲାଇଟ୍ ମୋଟର ଭେହିକଲ୍ର ଗୋଟେ ଭ୍ୟାଲିଡ୍ ଲାଇସେନ୍ସ ଥିବ, ତା ସହିତ ନଲେଜ୍ ଅଫ୍ ମୋଟର ମେକାନିକ୍ କିମ୍ବା ଏକ୍ସପିରିଏନ୍ସ ଥିବ ଡ୍ରାଇଭିଂ ଲାଇଟ୍ ମୋଟର ଭେହିକଲ୍ରେ, ଅର୍ଥାତ୍ ଏକ୍ସପିରିଏନ୍ସ ଥିଲେ ଆପଣଙ୍କ ପାଇଁ ଭଲ ଫାଷ୍ଟ ପ୍ରିଫରେନ୍ସ ଆପଣ ପାଇବେ। ତାପରେ ରହୁଛି ଯେଉଁମାନେ ପିଅନ୍ ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କର କ'ଣ ରହିଛି, ସିଲେକ୍ସନ୍ ହେବ ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ, ଯେଉଁଟା ସେମାନେ ଆପଣଙ୍କୁ ଜଣାଇବେ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହିବ। ତା'ପରେ କ୍ୱାଲିଫିକେସନ୍ କଥା ଯଦି କହିବେ, ଆପଣ ସପ୍ତମ ଶ୍ରେଣୀ ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ, ଓର୍ ଇଟ୍ସ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ଅର୍ଥାତ୍ ସପ୍ତମ ଶ୍ରେଣୀ ଆପଣ ପାସ୍ କରିଥିବେ, ଯଦି ହାୟର କ୍ୱାଲିଫିକେସନ୍ ଅଛି ବି ଇଲିଜିବୁଲ୍ ଆପଣ ଆବେଦନ କରିପାରିବେ। ତା ସହିତ ପ୍ରିଫରେନ୍ସ କେଉଁମାନଙ୍କୁ ଦେବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, କୌଣସି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବେ ତେବେ ଆପଣ ଫାଷ୍ଟ ପ୍ରିଫରେନ୍ସ ପାଇବେ, ନହେଲେ ବି ଆପଣ ଇଲିଜିବୁଲ୍ ଆବେଦନ କରିପାରିବେ। ଅଦର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ସହିତ ଆଉ ଯେଉଁ କ୍ୱାଲିଫିକେସନ୍ ରହିଛି, ୱାନ୍ ସ୍ପାଉସ୍ ଲିଭିଂ ଥିବ, ଅର୍ଥାତ୍ ମ୍ୟାରେଡ଼୍ କରିଥିବେ, ଗୋଟିଏ ସିଟିଜେନ୍ ଅଫ୍ ଓଡ଼ିଶାର ରେସିଡେନ୍ସ ହୋଇଥିବେ, ଗୁଡ଼ କ୍ୟାରେକ୍ଟର ରହିଥିବ ଆପଣଙ୍କର। ତା'ପରେ ରହିଲା ବୟସ ସୀମା, ଡ୍ରାଇଭର ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ ତାଙ୍କର ବୟସ ସୀମା ରହିବ 21-32 ବର୍ଷ, 1/9/2018 ସୁଦ୍ଧା ହେଉଥିବ, ଏବଂ ପିଅନ୍ ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ ତାଙ୍କର ରହିବ 18-32 ବର୍ଷ, 1/9/2018 ସୁଦ୍ଧା ଆପଣଙ୍କର ବୟସ ହେଉଥିବ। ଏବଂ ଏଜ୍ ରିଲାକ୍ସେସନ୍ ରହିବ କେଉଁମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିବ ଏସ୍ସି ଏସ୍ଟି ଏସ୍ସିବିସି ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଅପର୍ ଏଜ୍ ରିଲାକ୍ସେସନ୍। ଏବଂ ଡକ୍ୟୁମେଣ୍ଟସ୍ ଆପଣଙ୍କର କ'ଣ ଦରକାର, ଓଲ୍ଡ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ତାକୁ ଦେବେ, ମାର୍କସିଟ୍ ଦେବେ, ସାର୍ଟିଫିକେଟ୍ ଦେବେ, ୱିଥ୍ ସେଲ୍ଫ ଆଟେଷ୍ଟେଡ୍ କରିବେ, ଅର୍ଥାତ୍ ନିଜେ ସିଗ୍ନେଚର୍ କରିବେ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, ରିସେଣ୍ଟର ଜେରସ୍ ଦେବେ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦେବେ, ଦୁଇଟା ଏନଭେଲପ୍ ଆଣିବେ, ସେଥିରେ ସେଲ୍ଫ ଆଡ୍ରେସ୍ ଅର୍ଥାତ୍ ନିଜ ନାଁ ଆଉ ଆଡ୍ରେସ୍ ଲେଖିବେ, ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ ଯେଉଁ ମିଳୁଛି ତାକୁ ବି ମଧ୍ୟ ଲଗାଇବେ, ଏବଂ ଲାଷ୍ଟ ରହିବ ଟୁ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେବେ, ସେଥିରେ ସିଗ୍ନେଚର୍ କରିବେ, ସେଲ୍ଫ ସିଗ୍ନେଚର୍ କରିବେ। ଏବଂ ଇଏ ରହୁଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି, ଆମେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ, ଆପଣ PDF ଡାଉନଲୋଡ଼୍ କଲେ ପାଇଯିବେ। ଏବଂ ଏଇ ଆପ୍ଲିକେସନ୍ ଫର୍ମଟି କେବଳ କ୍ୟାପିଟାଲ୍ ଲେଟର୍ ବ୍ଲକ୍ ଲେଟର୍ରେ ହିଁ ଫିଲ୍ଅପ୍ କରେ, ସବୁଗୁଡ଼ିକ କ୍ୟାପିଟାଲ୍ ଲେଟର୍ ଲେଖିବେ। ପ୍ରଥମେ ଦେଖନ୍ତୁ, ମୁଁ ମାର୍କ କରିଦେଇଛି, ସେଠି ଫଟୋ ଲଗାଇବେ, PP ସାଇଜ୍ ଫଟୋ, ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତା'ପରେ ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତା'ର ନାଁ ଲେଖିବେ, ପିଅନ୍ ବା ଡ୍ରାଇଭର। ତା'ପରେ ନେମ୍ ଲେଖିବେ, ଅର୍ଥାତ୍ ନିଜର ନାମ ଲେଖିବେ। ତା'ପରେ ହେଉଛି ଫାଦର୍ସ ଅର୍ ହଜବ୍ୟାଣ୍ଡ ନେମ୍, ବାପାଙ୍କ ନାଁ କିମ୍ବା ହଜବ୍ୟାଣ୍ଡ, ଯଦି ଫିମେଲ୍ କିଏ ଆପ୍ଲାଏ କରୁଛନ୍ତି ତାଙ୍କ ହଜବ୍ୟାଣ୍ଡଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ସେଠି ଲେଖିବେ, ମୁଁ ଯେଉଁଠି ମାର୍କ କରୁଛି ସେଇଠି ଲେଖିବେ, ଆଜ୍ ଅନ୍ 1/9/2018 ସୁଦ୍ଧା ଆପଣଙ୍କର ବୟସ କେତେ ହେଲା, ଅର୍ଥାତ୍ ଦିନ ମାସ ବର୍ଷ,
ଯେମିତି ଲେଖାହେଇଛି ସେମିତି ଇଏରେ ଲେଖିବେ କେତେ ବର୍ଷ ହେଲା। ତାପରେ ରହୁଛି ଷ୍ଟାଟସ୍, ଯେଉଁ ଇଏ ରହୁଛି ଆପଣ ମ୍ୟାରେଡ୍ କି ଅନ୍ମ୍ୟାରେଡ୍ ଲେଖିବେ ସେଇଠି, ମ୍ୟାରେଡ୍ ଯଦି ମ୍ୟାରେଡ୍ ଲେଖିବେ, ଅନ୍ମ୍ୟାରେଡ୍ ଯଦି ଅନ୍ମ୍ୟାରେଡ୍। ତାପରେ ସେକ୍ସ ଜାଗାରେ ମେଲ୍ ଫିମେଲ୍ ଲେଖିବେ। କେଟେଗୋରି ଷ୍ଟାଟସ୍ ଯେଉଁଟା କାଷ୍ଟ ସାର୍ଟିଫିକେଟ୍, ଆପଣ ଏସ୍ ସି ବି ସି କି ଓ ବି ସି କି ଏସ୍ ସି ଏସ୍ ଟି ଯେଉଁଥିରେ ଯାଉଛନ୍ତି ସେଇଟା ଲେଖିବେ। ତାପରେ ରହିଲା ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯାହା ବି ରହିଛି ତାକୁ ଲେଖିବେ ଏଠି। ତାପରେ ରହୁଛି ପର୍ମାନେଣ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପର୍ମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ଦୁଇଟା ଯାକ ସେମ୍ ଲେଖିବେ, ଯଦି ଅଲଗା ଅଲଗା ଦୁଇଟା ଯାକ ଅଲଗା ଲେଖିବେ। ତାପରେ ରହିବ ଇମେଲ୍ ଆଇ ଡ଼ି, ଇମେଲ୍ ଆଇ ଡ଼ି ଗୋଟେ ଭ୍ୟାଲିଡ଼୍ ଇମେଲ୍ ଆଇ ଡ଼ି ଦିଅନ୍ତୁ, କାହିଁକିନା ଇମେଲ୍ରେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଡାଇରେକ୍ଟ ଇନଫର୍ମ କରିପାରନ୍ତି। ତେଣୁ ଭ୍ୟାଲିଡ଼୍ ଗୋଟେ ଇମେଲ୍ ଆଇ ଡ଼ି ଦେବେ, ଆଉ ମୋବାଇଲ୍ ନମ୍ବର୍ ବି ଗୋଟେ ଭ୍ୟାଲିଡ଼୍ ମୋବାଇଲ୍ ନମ୍ବର୍ ଦିଅନ୍ତୁ ଏଠି। ତାପରେ ରହିଲା ଆପଣଙ୍କର ଲାଙ୍ଗୁଏଜ୍ ରିଡ଼୍, ଏଠି ଖାଲି ୟେସ୍ ଲେଖିଦେବେ, ଏବଂ ତାହାର ସାର୍ଟିଫିକେଟ୍ ମଧ୍ୟ ଜେରେସ୍ ଆପଣ ଲଗାଇବେ, ଯେଉଁଟା ଆପଣ ଓଡ଼ିଆ ପଢ଼ିପାରୁଛନ୍ତି କି ଲେଖିପାରୁଛନ୍ତି। କ୍ୱାଲିଫିକେସନ୍ ଜାଗାରେ ଦେଖନ୍ତୁ, ଟେନ୍ଥ, ସେଭେନ୍ଥ, ଟେନ୍ଥ, ପ୍ଲସ୍ ଟୁ ଯାହା ବି ଅଛି ଲେଖିଲେ। ତାପରେ ହେଉଛି ଡିଗ୍ରୀ, ଡିପ୍ଲୋମା ଯେଉଁମାନଙ୍କର ଅଛି ଲେଖିବେ, ଏଇଟା ନହେଲେ କେହି ବି ଲେଖିବେନି। ତାପରେ ରହିଲା ସ୍କୁଲ, କଲେଜ, ୟୁନିଭର୍ସିଟିର ନାଁ, ସ୍କୁଲର ନାଁ, ଯିଏ ସ୍କୁଲ ନାଁ ଲେଖିବେ, ଯେଉଁମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି କି ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ୟୁନିଭର୍ସିଟି ନାଁ ଲେଖିବେ। ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ କଲେ, ତ ଯଦି ଦଶମ ଲେଖିଲେ କେଉଁ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛନ୍ତି ସେ ମସିହାଟା ଲେଖିବେ। ତାପରେ ରହିଲା ଫୁଲ୍ ମାର୍କସ୍, ଅର୍ଥାତ୍ ଆପଣ ଦଶମ ଶ୍ରେଣୀରେ ଫୁଲ୍ ମାର୍କ କେତେ ଥିଲା, ଆପଣ ଯାହା ବି ଥିଲା ତାକୁ ଲେଖିବେ। ମାର୍କ ସିକ୍ୟୁର୍ଡ଼, ଅର୍ଥାତ୍ କେତେ ମାର୍କ ରଖିଲେ, ଧର ଛଅଶହ ମାର୍କ ପରୀକ୍ଷା ଦେଲେ, ରଖିଛି ଚାରିଶହ, ତାକୁ ଚାରିଶହ ଲେଖିବେ। ତାପରେ ପରସେଣ୍ଟେଜ୍ର ମାର୍କ, ଅର୍ଥାତ୍ ଆପଣ କେତେ ପରସେଣ୍ଟେଜ୍ ମାର୍କ ଥିଲା। ତାପରେ ରିମାର୍କସ୍, ରିମାର୍କସ୍ରେ କିଛି ଲେଖିବା ଦରକାର ନାହିଁ, ତାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ରହିବ ଆପଣଙ୍କର ଏକ୍ସପିରିଏନ୍ସ ଆଣ୍ଡ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଯଦି ଆପଣ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଦେଖନ୍ତୁ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ ନାଁ କ'ଣ, ଗଭର୍ଣ୍ଣମେଣ୍ଟ, ପବ୍ଲିକ୍ ଅର୍ ପ୍ରାଇଭେଟ୍ ସେକ୍ଟର୍ରେ ଆପଣ, ବା ଜବ୍ ଡିଟେଲ୍, ଟୋଟାଲ୍ କେତେ ବର୍ଷ ଏଠି ଚାକିରି କଲେ ତାକୁ ଲେଖିବେ, ଯଦି ନାହିଁ ତ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଡିକ୍ଲାରେସନ୍ ରହିଛି, ସେଠି ଡେଟ୍ ରହିଛି, ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ସେ ଡେଟ୍ ପକାନ୍ତୁ, ଏବଂ ପ୍ଲେସ୍ ଜାଗାରେ ନିଜର ଗ୍ରାମର ନାଁ ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ ସିଗ୍ନେଚର୍ ଅଫ୍ ଦ କ୍ୟାଣ୍ଡିଡେଟ୍, ଏଠି ନିଜର ସିଗ୍ନେଚର୍ କରନ୍ତୁ, ଏଠି କ୍ୟାପିଟାଲ୍ ଲେଟର୍ କରିବେନି, ସ୍ମଲ୍ ଲେଟର୍ କରିବେ, ଅର୍ଥାତ୍ ଯେମିତି ଆପଣ ସିଗ୍ନେଚର୍ ମାରନ୍ତି ଜଷ୍ଟ ସେମିତି ସିଗ୍ନେଚର୍ଟିଏ ଲେଖି କରିବେ। ବାସ୍ ଇଏ ଥିଲା ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ କହିଲି ସବୁ ଡକୁମେଣ୍ଟ ଜେରେସ୍ କରିବେ, ଏବଂ ସେଲ୍ଫ ଆଟେଷ୍ଟେଡ୍ କରିକି ଆଟାଚ୍ କରିବେ। ବାସ୍ ଇଏ ଥିଲା ଡିଟେଲ୍ସ ଇନ୍ଫର୍ମେସନ୍। ଡେସ୍କ୍ରିପ୍ସନ୍ରେ PDFର ଲିଙ୍କ ଦେଇଛୁ, ଲିଙ୍କରେ କ୍ଲିକ୍ କରି PDF ଡାଉନଲୋଡ଼ କରନ୍ତୁ, ଆପ୍ଲିକେସନ୍ ଫର୍ମ ୱିଥ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇପାରିବେ, ନହେଲେ ଅଫିସିଆଲ ୱେବସାଇଟ୍ ଲିଙ୍କ ଦେଇଦେଇଛୁ, ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ବାସ୍ ଏଇ ଭିଡ଼ିଓରେ ଏତିକି ଇନ୍ଫର୍ମେସନ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, ଏବଂ ଏବେ ଯାଇ ଯଦି ଓଡ଼ିଶା ଜବଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।